ନମସ୍କାର, ଜୟ ଜଗନ୍ନାଥ, ଜୟ ମହାକାଳ। ସମସ୍ତେ ଭଲ ଅଛନ୍ତି ତ? ସମସ୍ତଙ୍କୁ ରଜର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ସେଫଲି ରଜ ପାଳନ କରନ୍ତୁ, ଗାଡ଼ିରେ ଠିକ୍ରେ ଯିବା ଆସିବା କରନ୍ତୁ, କାରଣ ଗାଡ଼ି ଆକ୍ସିଡେଣ୍ଟ ବଢ଼ୁଛି। ତେଣୁ ସମସ୍ତେ ବଢ଼ିଆ ସେ ଯିବା ଆସିବା କରିକି ଘର ଫ୍ୟାମିଲି ସହିତ ବଢ଼ିଆ ସେ ରଜ ପାଳନ କରନ୍ତୁ। ଆଜି ଗୋଟେ ଛୋଟ ରେସିପି ଆପଣମାନଙ୍କୁ ଦେଖାଉଛି। ଘରେ ଆମର ନିତିଦିନିଆ ଯେଉଁ ବନା ହୁଏ, ଆମର ତ ବନା ହୁଏ, ଆପଣଙ୍କ କଥା ତ କହିପାରିବିନି ବନାଉଛି ନା ନାହିଁ। ଆମେ ଶୁଖିଲା ନଡ଼ିଆ ଆଣିକି ତା ଦେହରୁ କେମିତି ତେଲ ବାହାର କରାଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ଆମ ଘରେ ତ ସବୁବେଳେ ବନା ହେଉଛି, ତ ମା' ଆଜି ଆପଣଙ୍କୁ ବନେଇକି ଦେଖାଉଛନ୍ତି। ପ୍ରଥମେ ନଡ଼ିଆ, ଶୁଖିଲା ନଡ଼ିଆକୁ ଭାଙ୍ଗିକି ତାକୁ କୋରିକି ଏଇଭଳିଆ ଛୋଟ ଛୋଟ ପିସ୍ କରିକି ତା ଦେହରେ ଗରମ ପାଣି ଦେଇ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲେ ହିଁ ଟିକେ ପେଷ୍ଟ ହେଇଯିବ। ପେଷ୍ଟ ତାକୁ ବେଟର୍ ହେବ ଯେ ତାକୁ ଆମେ କାଢ଼ିବା ପାଇଁ, ତା ଅଏଲ୍ କାଢ଼ିବା ପାଇଁ ସୁବିଧା ହେବ ଗ୍ରାଇଣ୍ଡିଙ୍ଗ ମାଧ୍ୟମରେ। ଦେଖନ୍ତୁ, ଆଉ ଆପଣମାନେ କେମିତି ଆଜି କ'ଣ ଘରେ ପୋଡ଼ ପିଠା କରିଛନ୍ତି ନା କ'ଣ ପିଠା କରିଛନ୍ତି ଆଜି ନିହାତି ଭାବେ ଜଣେଇବେ, କାରଣ ଆଜି ହେଉଛି ରଜ। ନିହାତି ଭାବେ ଆପଣଙ୍କ ଘରେ ହେଇଥିବ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଲା ପରେ ଏଇଭଳିଆ ବାହାରିବ। ତାକୁ ଆମେ ତାକୁ ଏଇଭଳିଆ ଯଦି ଘରେ କିଛି କପଡ଼ା ଅଛି, ନହେଲେ ନାହିଁ ଚା ଛଣାରେ ତାକୁ ଏଇଭଳିଆ କରିକି ନିହାତି ଭାବେ କାଢ଼ିବେ, ନ କାଢ଼ିଲେ ହେବନି ସିଏ। ଦେଖନ୍ତୁ, ତା ଦେହରେ ଏଇଭଳିଆ ପାଣି କାଢ଼ିଦେବେ, ଟିକେ ଟିକେ ପାଣି କାଢ଼ିଦେଲେ କ'ଣ ହେବ ନା ସେ ରସଟା ହିଁ ଆପଣଙ୍କୁ ତେଲ କାଢ଼ିବାରେ ବେଟର୍ ହେବ। ଦେଖନ୍ତୁ କେମିତି କଢ଼ା ହେଉଛି, ମା' କାଢ଼ି ଦେଉଛନ୍ତି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ ଯଦି କପଡ଼ା ଆସୁଥା ଆହୁରି ଭଲ ହେବ କପଡ଼ାରେ, କାରଣ ସେ ଚିପୁଡ଼ିବା ସୁବିଧା ହେବ। ଆମର ଧଳା କପଡ଼ା ନଥିଲା। ତାପରେ ଆମେ ଏମିତି ଗ୍ୟାସ୍ ଲଗେଇକି ତାକୁ ଆମେ ନେଇଯିବା। ଦେଖନ୍ତୁ, ତାକୁ ଆମେ ପୁରା ଫୁଟିବ 10ରୁ 20 ମିନିଟ୍, ତାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଭିଡ଼ିଓ ତ ଆପଣଙ୍କୁ ଏତେ ବହୁତ ଲଙ୍ଗ୍ ହେଇଯିବ, ଦେଖେଇ ହେବ ନାହିଁ। ଦେଖନ୍ତୁ, ପୁରା କ୍ଷୀର ଭଳିଆ ସେ ଫୁଟିବ। କ୍ଷୀର ଭଳିଆ ଫୁଟିଲେ ହିଁ ତା ଦେହରୁ ବାହାରିବ ତେଲ ବାହାରିବ। ମା' ଆମର ବନାଉଛନ୍ତି। ଆଉ ଦେଖନ୍ତୁ, ଏଇଭଳିଆ ଆସିବ, ପୁରା ପୋଡ଼ିଲା ଭଳିଆ ଜଣାପଡ଼ିବ। ପୋଡ଼ିଲା ଭଳିଆ ଜଣାପଡ଼ିଲେ ହିଁ ଦେଖନ୍ତୁ ଉପର ତେଲଟା କେମିତି ଭାସୁଛି। ତଳ ପଟେ ଯେଉଁ ପାଣି ଥିଲା, ରସ ଟାଇପ୍ର ଥିଲା, ସେ ବାହାରିଗଲା। ଦେଖନ୍ତୁ, ତେଲଟା ପୁରା ଉପରକୁ ବାହାରି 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 ଆସୁଛି। ଯଦି ଏମିତିଆ ଭିଡ଼ିଓ ଦେଖିବାକୁ ଭଲ ଲାଗେ, ନିହାତି ଭାବେ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ, କମେଣ୍ଟ ଦେବେ। ରହୁଛି, ଆପଣଙ୍କ ଆଶୀର୍ବାଦ ହିଁ ଆବଶ୍ୟକ। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ତେଲ ବାହାରିଗଲା। ଇଏ ବହୁତ ଶୁଦ୍ଧ ତେଲ। ଆପଣ କିଣା ତେଲ ଅପେକ୍ଷା ଇଏ ନଡ଼ିଆ ତେଲ ଆପଣଙ୍କ ଛୁଆଙ୍କୁ ଲଗେଇ ପାରିବେ, ସବୁ କରିପାରିବେ। ରହୁଛି, ଜୟ ଜଗନ୍ନାଥ।